ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିପାରେ ଏ ପରଠା। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବା ସହିତ କିଛି ବି ତରକାରୀ ଆପଣମାନେ ଏଥିରେ ଖାଇବାକୁ ପଡ଼ିବନି। ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରାଯାଉଛି ଚୁଡ଼ାର ପରଠା ରେସିପି ଆଉ ରୁଟି ରେସିପି। ଦେଖିପାରୁଥିବେ କେତେ କଅଁଳିଆ ଆଉ କେତେ ସଫ୍ଟ ହୋଇଛି, ଆଉ ରୁଟି ମଧ୍ୟ କିପରି ଭାବେ ବଢ଼ିଆ ସେ ଫୁଲିଛି। ତ ତା ପାଇଁ ଏଠି ମୁଁ 300 ଗ୍ରାମ ହେବ ଚୁଡ଼ା ନେଇଯାଇଛି, ପୋହା ମଧ୍ୟ କହିପାରିବେ। ଏଠି ମୁଁ ଗୋଟେ ବାଉଲ୍ରେ ଦେଇଦେଉଛି, ବାଉଲ୍ରେ ମାପିକି ନେଇଛି। ଏଠି 2 ବାଉଲ୍ ହେବ ଚୁଡ଼ାକୁ, ଏବେ ମିକ୍ସଚର୍ ଜାର୍ରେ ଦେଇଦେବି। ଆଉ ମିକ୍ସିଂ କରିଲା ପରେ ଆମର 1 ବାଉଲ୍ ହିଁ ଚୁଡ଼ା ଗୁଣ୍ଡ ହେବ। ଏବେ ସେମ୍ ବାଉଲ୍ରେ ମାପିକିରି ଆମେ 1 ବାଉଲ୍ ହିଁ ପାଣି ଦେଇଦେବା କରେଇରେ। ଆପଣମାନେ ଯେତେବେଳେ ପରଠା କରିବେ ନା, ଟିକେ ଭାଗ ମାପ ଅନୁସାରେ କରିବେ, ତ ଆପଣମାନଙ୍କର ପରଠା ବହୁତ ହି ଟେଷ୍ଟି ଆଉ ସଫ୍ଟ ହେବ। ଏବେ ପାଣି ଟିକେ ଗରମ ହୋଇଗଲାଣି, ତ ସେଥିରେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ ଅଳ୍ପ ଟିକେ, ଆଉ ଚୁଡ଼ାର ଗୁଣ୍ଡକୁ ଦେଇଦେଉଛି। ଆକୁ ଭଲ ଭାବେ ଏମିତି ଟିକେ ଜନ୍ତି ଦେବା। ଏବେ ଆପଣମାନଙ୍କର ଚୁଡ଼ା ଟିକେ ଜନ୍ତା ହୋଇଗଲାଣି, ଟିକେ ସଫ୍ଟ ହୋଇଗଲାଣି। ଏବେ ଆଉ ଗୋଟେ ପ୍ଲେଟ୍କୁ ଟିକେ କାଢ଼ିକି ନେଇଯିବା। ତା ସହିତ ଯେଉଁ ବାଉଲ୍ରେ ଆପଣମାନେ ଚୁଡ଼ା ଗୁଣ୍ଡ ନେଇଥିଲେ, ତ ସେମ୍ ବାଉଲ୍ରେ ଆପଣମାନେ ଅଟା ପୁରା 1/2 କପ୍ ହେବ ନେବେ। ଟିକେ ଚୁଡ଼ାର ଯନ୍ତ୍ରଟା ଟିକେ ଥଣ୍ଡା ହେଲା ପରେ ଅଟା ଦେଇକି ଆପଣମାନଙ୍କର ଟିକେ ଏ ଗୁଳାଟା ପ୍ରସ୍ତୁତ କରିନେବେ। ଏବେ ମୁଁ ବେଲଣା ପଟା ଦ୍ୱାରା ଗୁଳା ଗୋଟେ ଗୋଟେ ଦେଇକି ଟିକେ ରୁଟି ବେଲିକି ନେଇଯାଉଛି। ଆଉ ଟିକେ ବହୁତ ହି ସୁନ୍ଦର ସେପ୍ ଦେବା ପାଇଁକି ଏଠି ଗୋଟେ ଟିଫିନ୍ ସାହାଯ୍ୟରେ ଆକୁ କାଟିକି ତା ସାଇଡ଼୍ରୁ କାଟିକି ନେଇଯାଉଛି। ସବୁତକ ପରଟା ଆମର ବେଲି ହୋଇଗଲାଣି, ଏବେ ସାଇଡ଼୍ କରି ରଖିନେବା। ତାୱା ଗରମ ହେଲା ପରେ ଏଠି ମୁଁ ପ୍ରଥମେ ଗୋଟେ ପରଠା ଦେଇଦେଉଛି। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଆପଣମାନେ କରିଦେବେ। ଏବେ 1-2 ମିନିଟ୍ ହୋଇଗଲାଣି, ଦେଖନ୍ତୁ ପରଟା କେତେ ଫୁଲିବା ଷ୍ଟାର୍ଟ ହୋଇଗଲାଣି। ଏ ଷ୍ଟେଜ୍ରେ ମୁଁ ଦେଇଦେଉଛି 1 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ବଢ଼ିଆ ସେ ଆପଣମାନଙ୍କର ପରଠା ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ଫୁଲିଗଲାଣି। ସେମ୍ ପ୍ରୋସେସ୍ରେ ଆପଣମାନେ ସବୁତକ ପରଠା ଏମିତିକା କରିବେ, ଆଉ ରୁଟି ମଧ୍ୟ ଏମିତିକା ଟାଇପ୍ର କରିକି ସେକିପାରିବେ। ବହୁତ ହି ସୁନ୍ଦର ଆଉ ବହୁତ ହି ସଫ୍ଟ ରହିବ। ବିନା ତରକାରୀ, କୌଣସି ତରକାରୀ ହେଉ କିମ୍ବା ଭଜା ହେଉ କିମ୍ବା ଚଟଣି ହେଉ, ଆପଣମାନେ ସେମିତି ବହୁତ ହି ଟେଷ୍ଟି ଲାଗିବ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।